ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ନୂଆ ଅଧ୍ୟାୟରେ ଆମେ ଆପଣମାନଙ୍କ ନିମନ୍ତେ ଏଲ୍ଆଇସିରେ ଲାପ୍ସ ପଲିସି କ'ଣ ଏବଂ ଟାଇପ୍ସ ଅଫ୍ ରିଭାଇଭାଲ୍ ବିଷୟରେ ଆଲୋଚନା କରିବା। ସେଥି ପୂର୍ବରୁ ଆମେ reality of life insurance advisor in field, ମାନେ ଜଣେ ଇନ୍ସୁରାନ୍ସ ଆଡ଼ଭାଇଜର ହିସାବରେ ଯେତେବେଳେ କ୍ଲାଏଣ୍ଟଙ୍କ ସହିତ ଆଲୋଚନା କରୁ, ସେତେବେଳେ ପ୍ରଥମ କୋଶ୍ଚିନ୍ ଆସେ ଯେ ମୋ ପାଖରେ କେତେ ଗୁଡ଼ାଏ ପଲିସି ଅଛି ଆଉ ଏଲ୍ଆଇସି କ'ଣ କରିବା। ସମୟ ଅନୁସାରେ ଯେତେବେଳେ ସେଇ କ୍ଲାଏଣ୍ଟଙ୍କ ସହିତ ଆମେ ପଲିସି ଡିଟେଲ୍ସ ଏବାଉଟ୍ ବିଷୟରେ ଆମେ ଆଲୋଚନା କରୁ, ସେତେବେଳେ ଜଣାପଡ଼େ ଯେ ତାଙ୍କ ପାଖରେ ଯେଉଁ ପଲିସି ଥାଏ, ସେଥିରେ କେତେ ଗୁଡ଼ିଏ ପଲିସି ଲାପ୍ସ କଣ୍ଡିସନରେ। ଏ ଲାପ୍ସ କଣ୍ଡିସନ ଅର୍ଥ ପଲିସି ହୋଲ୍ଡରକୁ ସେ ବିଷୟରେ କୌଣସି ଧାରଣା ନଥାଏ। ଆଜି ଆମେ ଆପଣଙ୍କ ନିମନ୍ତେ ଏ ଯେଉଁ ଭିଡ଼ିଓଟି ରଖିଛୁ ଲାପ୍ସ ପଲିସି, ତ ତା ବିଷୟରେ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ପଲିସି ଲାପ୍ସ ହେଲେ କାହାର ଏଥିରେ ଲାଭ ନଥାଏ। ମାତ୍ର ଯେତେବେଳେ ଆପଣ ଜଣେ ଜମାକର୍ତ୍ତା ହିସାବରେ କିଛି ପଇସା ଦେଇଥାନ୍ତି, ଯେତେବେଳେ ପଇସାଟା ଫୋରଫିଟେଡ଼ ହେଇଯାଏ, ଆପଣଙ୍କୁ ସେ ଜିନିଷଟା ବାଧିଥାଏ। ତେଣୁ ସେ ଡିଟେଲ୍ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୋର ପରିଚୟ ହେଲା, ମୋର ନାମ ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ଦୀର୍ଘ ଦିନର ଅଭିଜ୍ଞତାରୁ ଆମେ ଅନୁଭବ କରିଛୁ ଯେ ଲାପ୍ସ କଣ୍ଡିସନ୍ ହେଲେ ଆକ୍ଚୁଆଲି ପଲିସି ହୋଲ୍ଡର କ'ଣ ଲସ୍ ହୁଏ। ତାହେଲେ ଆସନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି, what is lapse condition in your LIC policy ବା what is lapsed policy? ଏହାର ଅର୍ଥ ହେଲା, ପଲିସି ଲାପ୍ସର ଅର୍ଥ କ'ଣ? ଯେତେବେଳେ ଜଣେ ଜମାକର୍ତ୍ତା ହିସାବରେ ଆପଣ ଗୋଟେ ଇନ୍ସୁରାନ୍ସ ଆରମ୍ଭ କରୁଛନ୍ତି, ସେତେବେଳେ ପ୍ରଥମତଃ ଆପଣଙ୍କୁ କ୍ୱାର୍ଟରଲି, ମାନେ 3 ମାସକୁ ଥରେ ବା 6 ମାସକୁ ଥରେ, ହାଫ୍ ଇୟରଲି ବା ଇୟରଲି, ଯେଉଁଟାକି ବାର୍ଷିକ ପ୍ରିମିୟମ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏଇ ତିନି ପ୍ରକାର ପ୍ରିମିୟମ୍ରେ ହିଁ ଆପଣଙ୍କୁ ଏଲ୍ଆଇସି ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିବ। ଏଇ ତିନୋଟି ପଲିସିରେ ଆପଣଙ୍କୁ ଯଦି କୌଣସି କାରଣତଃ ବା କୌଣସି କାରଣବଶତଃ ଯଦି ଆପଣଙ୍କର ପ୍ରିମିୟମ୍ ପେମେଣ୍ଟରେ ଡିଲେ ହେଲା, ତ ଏଲ୍ଆଇସି ତରଫରୁ ଆପଣଙ୍କୁ 30 ଡେଜ୍ ଗ୍ରେସ୍ ପିରିୟଡ଼ ଦେଉଛି। ଏ ଗ୍ରେସ୍ ପିରିୟଡ଼ ଭିତରେ ଯଦି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କର କୌଣସି ପଲିସିରେ ଆଫେକ୍ଟ ପଡ଼ିବ ନାହିଁ। ମାତ୍ର 30 ଦିନ ପରେ ଯଦି ଆପଣଙ୍କର ପଲିସିରେ କିଛି ଅସୁବିଧା ଘଟିଲା, ତାହେଲେ ଆପଣଙ୍କର ସେଠି ଇନ୍ସୁରାନ୍ସ କ୍ଲେମ୍ ହେବ ନାହିଁ। ଏହାର ଅର୍ଥ ହେଲା, ଆପଣ କ୍ଲେମ୍ ପାଇବାରୁ ବଞ୍ଚିତ ହେବେ। ଏଟା ଗଲା କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲି। ତାପରେ ଆଜିର ଡେଟ୍ରେ ବହୁ ଗୁଡ଼ିଏ ପଲିସି ମନ୍ଥଲି ହିସାବରେ ଆସୁଛି। ମନ୍ଥଲିର ଗ୍ରେସ୍ ପିରିୟଡ଼ ହେଉଛି 15 ଦିନ ମାତ୍ର। 15 ଦିନ ଭିତରେ ଆପଣ ଯଦି ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କ ପଲିସି ଇନଫୋର୍ସ ରହିବ ବା କ୍ଲେମ୍ ପାଇଁକା ଆପଣ ଇଲିଜିବୁଲ୍। ଏ ତ ଗଲା ଲାପ୍ସ କଣ୍ଡିସନର ଏଲ୍ଆଇସିର ଡିଟେଲ୍ସ। ଆଉ ଗୋଟେ ହେଉଛି, ସେକେଣ୍ଡ ପଏଣ୍ଟ ହେଉଛି ଟାଇପ୍ସ ଅଫ୍ ରିଭାଇଭାଲ୍। ଏହାର ଅର୍ଥ ହେଲା, ଆପଣଙ୍କର ଯଦି ପଲିସି ଲାପ୍ସ ହେଇଯାଇଛି, ତାହେଲେ ତାକୁ ଆପଣ କେମିତି ରିଭାଇଭ୍ କରି ତାକୁ ଇନଫୋର୍ସ କରିବେ। ରିଭାଇଭାଲର ଫାର୍ଷ୍ଟ ପଏଣ୍ଟ ହେଉଛି ଅର୍ଡ଼ିନାରୀ ରିଭାଇଭାଲ୍। ଯଦି ଆପଣଙ୍କ ପଲିସି ଲାପ୍ସ ହେଇଯାଇଛି, ତାହେଲେ ଆପଣ କିଛି ଇଣ୍ଟରେଷ୍ଟ ସହ ପଲିସିକୁ ପୁନର୍ବାର ଆରମ୍ଭ କରିପାରିବେ। ମାତ୍ର ଏଥିରେ ଡିଜିଏଚ୍ ଏଲ୍ଆଇସିର ଏକ ଫର୍ମ ମିଳୁଛି। ସେ ଫର୍ମରେ ଆପଣ ଦସ୍ତଖତ ଦେବେ। ଆଧାର କାର୍ଡ଼ ଦେଲା ପରେ ପଲିସି ଇନଫୋର୍ସ ହେଇଯାଏ। Point number 2, loan cum revival. ଏହାର ଅର୍ଥ ହେଲା, ଯଦି ଆପଣଙ୍କର କୌଣସି ପ୍ରିମିୟମ୍ ପେଡ୍ ଅପ୍ ଭ୍ୟାଲୁରେ ଅଛି, ଆପଣ ତାକୁ ପ୍ରିମିୟମ୍ ଦେଉନାହାନ୍ତି, ବନ୍ଦ ରଖିଛନ୍ତି, ଯଦି ଆପଣଙ୍କୁ LIC paid up value declare କରିଥାଏ ସେଥିରେ, କାରଣ ଏବେ ୱାନ୍ ଇୟର୍ ଏବୋଭ୍ ଆପଣଙ୍କ ପଲିସି ଲାପ୍ସ ହେଉନାହିଁ, ତେଣୁ ଯଦି ସେ ପଲିସିକୁ ଆପଣ ପୁନର୍ବାର ଚାଲୁ କରିବାକୁ ଚାହୁଁଛନ୍ତି ଆପଣ, ତାହେଲେ କିଛି ପ୍ରିମିୟମରେ ଯଦି ସର୍ଟେଜ୍ ଅନୁଭବ କରୁଛନ୍ତି, ତାହେଲେ ସେଇ ପଲିସିରେ ଆପଣ ଲୋନ୍ କରିକିରି ଆପଣ ଏ ପଲିସିକୁ ପୁନର୍ବାର ଚାଲୁ କରିପାରିବେ। ପଏଣ୍ଟ ନମ୍ବର 3 ହେଉଛି ଏସ୍ ବି କମ୍ ରିଭାଇଭାଲ୍ ବା ସର୍ଭାଇଭାଲ୍ ବେନିଫିଟ୍ କମ୍ ରିଭାଇଭାଲ୍। ଯଦି ଆପଣଙ୍କର ସର୍ଭାଇଭାଲ୍ ବେନିଫିଟ୍ ମାନେ ଆପଣ ଯେଉଁ ମନି ବ୍ୟାକ୍ କରିଥାନ୍ତି, ଯଦି ଆପଣଙ୍କର ସେ କ୍ଷେତ୍ରରେ 3 ବର୍ଷ ପେମେଣ୍ଟ କରିଛନ୍ତି, ମାତ୍ର ଆଉ 2 ବର୍ଷ ପେମେଣ୍ଟ କରିନାହାନ୍ତି, ଯେଉଁ 5 ବର୍ଷରେ ଆପଣ ଯେଉଁ ମେଚ୍ୟୁରିଟି ଆମାଉଣ୍ଟ ବା ଯେଉଁ ସର୍ଭାଇଭାଲ୍ ବେନିଫିଟ୍ ଆମାଉଣ୍ଟ ଆପଣ ପାଇବା କଥା, ତ ଆପଣଙ୍କର ଏ ଇନଫୋର୍ସ ଆମାଉଣ୍ଟ ଆଉ ସର୍ଭାଇଭାଲ୍ ବେନିଫିଟ୍ ଆମାଉଣ୍ଟ ଯଦି ଆପଣଙ୍କୁ ଅଧିକ ହେଉଥାଏ, ଦେବାକୁ ପଡ଼ିବ। ଯଦି କମ୍ ହେଉଥାଏ, ତାହେଲେ ସେଥିରୁ ମାଇନସ୍ କରିକି ସର୍ଭାଇଭାଲ୍ ବେନିଫିଟ୍ରୁ ଆପଣଙ୍କୁ ଆକାଉଣ୍ଟକୁ ପଇସା ଚାଲିଯାଏ ଏବଂ ସେବେଠୁ ଆପଣଙ୍କର ପଲିସି ଇନଫୋର୍ସ ହେଇଯାଏ। ଏ ତ ଗଲା point number 3। Point number 4 ହେଲା ଇନଷ୍ଟଲମେଣ୍ଟ ରିଭାଇଭାଲ୍ ସ୍କିମ୍। ଏହାର ଅର୍ଥ, ଯଦି ଆପଣଙ୍କ ପଲିସି ଲାପ୍ସ ହୋଇଯାଇଛି, ଆପଣ କୌଣସି କାରଣତଃ ବଶତଃ ତାକୁ ଇନଫୋର୍ସ କରିବା ପାଇଁକା ଆପଣ ପାଖରେ ରିଭାଇଭାଲ୍ ଆମାଉଣ୍ଟ ନାହିଁ, ତାହେଲେ ଯଦି ଆପଣ ତାକୁ ଚାହିଁବେ, ତାକୁ ଇନଷ୍ଟଲମେଣ୍ଟ ବେସିସ୍ କରିପାରିବେ। ମାତ୍ର ତା ପୂର୍ବରୁ ହାଫ୍ ଇୟରଲି ଆମାଉଣ୍ଟ ଦେବାକୁ ପଡ଼ିବ। ଯେଉଁ ପ୍ରିମିୟମ୍ ହୋଇଥାଏ, 6 ମାସର ପ୍ରିମିୟମ୍ ଦେବାକୁ ପଡ଼ିବ। ରେଷ୍ଟ ଆମାଉଣ୍ଟ ଆପଣ 2 ବର୍ଷ ମଧ୍ୟରେ ତାକୁ ଭରଣ କରିବାକୁ ପଡ଼ିବ। ତା ମଧ୍ୟରେ ଆପଣ ଯେଉଁ ରେଗୁଲାର ପ୍ରିମିୟମ୍ ଯେମିତି ଦେଉଛନ୍ତି, ସେମିତି ଦେବାକୁ ପଡ଼ିବ। ଲାଷ୍ଟ ପଏଣ୍ଟ ହେଉଛି ସ୍ପେଶାଲ ରିଭାଇଭାଲ୍ କ୍ୟାମ୍ପେନ୍। ଏହାର ଅର୍ଥ ହେଲା, life insurance corporation of India ତରଫରୁ ପ୍ରତ୍ୟେକ ବର୍ଷ ତାର ପଲିସି ହୋଲ୍ଡରଙ୍କ ନିମନ୍ତେ ଏକ ସ୍ପେଶାଲ ରିଭାଇଭାଲ୍ କ୍ୟାମ୍ପେନ୍ ଆୟୋଜିତ କରାଯାଏ, ଯାହାଫଳରେ ଯେଉଁ ବନ୍ଧୁମାନେ ଏ ପଲିସି କଲାବେଳେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, ତ ସ୍ପେଶାଲ ରିଭାଇଭାଲ୍ ଆପଣଙ୍କର ଇଣ୍ଟରେଷ୍ଟରୁ କିଛି ଡିସକାଉଣ୍ଟ ମିଳିଥାଏ। ତ ୟାକୁ ମଧ୍ୟ ଅଲ୍ଟରନେଟିଭ୍ ଡିସକାଉଣ୍ଟ ରିଭାଇଭାଲ୍ ପଲିସି ମଧ୍ୟ କହିବାକୁ ପଡ଼ିବ, କାରଣ ଏଥିରେ କିଛି ଆପଣ ରିବେଟ୍ ଆକାରରେ ଇଣ୍ଟରେଷ୍ଟରୁ ପାଇଥାନ୍ତି। ତେଣୁ ଆପଣ ଯଦି ଏସବୁ କୌଣସି ବିଷୟରେ କିଛି ପ୍ରୋବ୍ଲେମ୍ ଥାଏ ବା କୌଣସି ଜିନିଷରେ ଆଉ କିଛି ଜାଣିବାକୁ ଥାଏ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମର ଯୋଗାଯୋଗ କଲେ ଆମେ ଡିଟେଲ୍ସ ଏ ବିଷୟରେ ଆପଣଙ୍କୁ ଅବଗତ କରାଇପାରିବୁ। ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆପଣ ଓ ସହଯୋଗ ହିଁ କେବଳ ଆମେ ଆଶା କରୁଛୁ। ଯଦି ଆପଣଙ୍କ ତରଫରୁ କୌଣସି କୌଣସି ସଜେସନ୍ ମାଧ୍ୟମରେ ଭିଡ଼ିଓଟିକୁ ଆହୁରି ଅଧିକ ପ୍ରମୋଟିଭ୍ କରିବା ଦରକାର, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ସଜେସନ୍ ଦେଇପାରିବେ। ତାହେଲେ ଆଜି ପାଇଁ ଏତିକି। ପୁନର୍ବାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଥାନ୍ତୁ, ଭଲରେ ଥାନ୍ତୁ। ଧନ୍ୟବାଦ।